नाही बा एठी ब्लड मिळलानी मिस्टर ढेर सामान आपण को सुपरिटेंडेंट खोजि छंती ब्लड ग्रुप तो मिळलानी पुणी सुपरिटेंडेंट काही डाक छंती ए जस्ट इन्फॉर्मेशन आसले आपण जो ब्लड खोजितले से ब्लड ग्रुप अवेलेबल हे जाई छी व्हाट थैंक यू थैंक यू सिस्टर मु यार पेमेंट आपन को ना अमर एटी ब्लड बिक्री हुए नाही ए गोटे ब्लड बदल रे आपन को आ गोटे ब्लड देबा को पड़िवो आपन एमएलए धी सामंत को पुओ एबे आपन आसी परंती किंतु समय देखी के आसी ब्लड डोनेट करि जिबे मु निश्चय आसी के दे देबी सिस्टर थैंक यू थैंक्स अगेन ମୁଁ କହିଥିଲି ବ୍ଲଡ୍ ଦେବାର ଡେରି ହେଲେ ରାଜର ଅସୁବିଧା ହେବ ବ୍ରେନ୍ ହାମରେଜ୍ କେସ୍ ଆପଣମାନେ ବୋଧେ ଭୁଲି ଯାଉଛନ୍ତି ଯେ ରାଜର ବଞ୍ଚିବାଟା ଗୋଟେ ଚମତ୍କାର ତାପରେ ବି ଆପଣମାନେ ମୋ କଥା ଗମ୍ଭୀରତା ସହ ନେଲେନି ସରି ଡକ୍ଟର ବାପା ବ୍ଲଡ୍ ଡୋନେଟ୍ କରିବେ ଏଇ ଆଶା ନେଇକି ଆମେ ଏଠିକି ଆସିଥିଲୁ ହେଲେ ଏଠିକି ଆସିଲା ପରେ ଏଇଟା ହିଁ ଆମ ଲୋକମାନଙ୍କର ପ୍ରୋବ୍ଲେମ୍ ଆଗକୁ କ'ଣ ଅସୁବିଧା ଆସିପାରେ ସେ ବିଷୟରେ କେହି ଭାବନ୍ତିନି ବହୁତ ସମୟରେ ଏମିତି ହୁଏ ଆମ ପାଖରେ ବିକଳ୍ପ ଥାଇ ବି ଆମେ ସେ ବିଷୟରେ ଚିନ୍ତା କରୁନା ଠିକ୍ ଅଛି ତଥାପି ଆମେ ଚେଷ୍ଟା କରୁଛୁ କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଅଧିକ ଡେରି ହେଲେ ପେସେଣ୍ଟ କୋମାକୁ ଯାଇପାରେ ଆନି କଥା ମାନିକି ତୁମକୁ ହସ୍ପିଟାଲ ମୋର ନେଇଯିବାର ଉଚିତ ଥିଲା ତୁମ ପେଟ କାଟିବା ଏ ଯାଏଁ କମିନି କିଏ ଜାଣେ କିଛି ଗୋଟେ ସିରିୟସ୍ ହେଇଯାଇପାରେ ଡକ୍ଟରଙ୍କର ପରାମର୍ଶ ନେବା ଉଚିତ ଥିଲା ଆନି ତୁମକୁ ସେ କଥା କହିଲେ ହେଲେ ତୁମେ ସେ କଥା କିଛି ବି ଶୁଣିଲନି ଆନି କଥା ଶୁଣିବା କିଛି ଦରକାର ନାହିଁ ଆରେ ମୁଁ କ'ଣ ମରିଯାଇଛି ମୋ ବୋହୁ କାହାରି କଥା ଶୁଣିବ ନାହିଁ ମାମା ମାମା ଦେବକୀ ଯେମିତି ଘରର ଜଣେ ବୋହୁ ଆନି ବି ଠିକ୍ ସେମିତି ଘରର ଜଣେ ବୋହୁ କେହି ବାହାର ଲୋକ ନୁହନ୍ତି ତେବେ କ'ଣ ପାଇଁ କ'ଣ ପାଇଁ ଏସବୁ ଘର ଭଙ୍ଗା କାମ କରୁଛ ହଁ ଗୋବିନ୍ଦାଙ୍କଠୁ ତ ପହଞ୍ଚେଇଦେଲି ଏବେ କାକା ରୋହନକୁ ଫୋନ୍ କଲେଣି ଆପଣ ମୋତେ କହିଲେ ମାମା ମୁଁ ଏବେ କ'ଣ କରିବି ଏସବୁ କଥାରେ କିଛି ମାନେ ଅଛି କହିଲ ମାମା ଆରେ ତମ ପୁଅ ତମ ନାତି ନାତୁଣୀ ସେମାନଙ୍କ କଥା ତମେ ବୁଝିବ ନା ଆମକୁ କାହିଁ ସେ ଭିତରେ ପୁରେଇକି ହଇରାଣ କରୁଛ ତମେମାନେ ଦେଖିକି ଗଲ ମୋ ଦେହ ଏଠି ଖରାପ ଅଛି ଯାଉ ଯାଉ ଫୋନ୍ କରୁଛ କେତେବେଳୁ ଗଲେଣି କାକା ତ ବ୍ଲଡ୍ ଦେଇସାରିଥିବେ ସେଇ କଥା ଶୁଣିବା ପାଇଁ ସେ ଫୋନ୍ କରିଥିବ ସାଇଲେଣ୍ଟ କରିଦେଉନୁ ସାଇଲେଣ୍ଟ କରିଦେଇଛୁ ତ ବଢ଼ିଆ କରିଛୁ ଯେ ଯେତେ ଫୋନ୍ କରୁଛି କରିଥାଉ ରୋହନ ଥିଲେ ସିନା ଜାଣିବ କି ଫୋନ୍ କରିଛି ବୋଲି ଭଲ ହେଇଛି ରୋହନ ଏଠି ନାହିଁ ସେଥିଲେ ଦେଖିଥାନ୍ତ କାହାର ଫୋନ୍ ଅଛି ବୋଲି ଆଉ ତତେ ଏମିତି ଅବସ୍ଥାରେ ଛାଡ଼ି ଦେଇକି ସେ ହସ୍ପିଟାଲ ପଳେଇଥାନ୍ତା ରୋହନ କେଉଁଠି ଅଛି ତା କାକା ତାକୁ ଫୋନ୍ କରୁଛନ୍ତି ସେ ବିଲକୁଲ ବି ଫୋନ୍ ଉଠାଉନି ଆରେ ଦେବ କି ରୋହନ ଘରକୁ ଫେରିଲେ ତାକୁ କହିବୁ ସେ ତା କାକାଙ୍କୁ ଫୋନ୍ କରିବ କାହିଁକିନା ରାଜ ପାଇଁ ଏ ଯାଏଁ ବ୍ଲଡ୍ ମିଳିପାରୁନି ଗଜି ରକ୍ତ ଦେବା ପାଇଁ ଯାଇଥିଲେ ପରା ହଁ ଯେ ନାନୀ ତାଙ୍କ ଦେହରେ ତାତି ଅଛି ବୋଲି ଡକ୍ଟର ତାଙ୍କଠୁ ରକ୍ତ ନେବା ପାଇଁ ମନା କରିଦେଲେ ସେଇଟା ରକ୍ତ କେଉଁଠି ଯୋଗାଡ଼ ହେଇପାରିବ ସେଇଟା କଥା ହେବା ପାଇଁ ଇଏ ତ ରୋହନକୁ ଫୋନ୍ କରୁଛନ୍ତି ରୋହନକୁ ଟିକେ କୁହ କେଉଁଠି ଯଦି କିଛି ଯୋଗାଡ଼ ହେଇପାରିବ ହେଲେ ଏବେ ରାଜର କଣ୍ଡିସନ ବହୁତ ଖରାପ ହେଇଯାଇଛି
ଆନି ସିନା ଠାକୁରଙ୍କୁ ଏତେ ଡାକୁଛି, ହେଲେ ଶେଷରେ ଠାକୁରେ ତୋ କଥା ଆଉ ମୋ କଥା ହିଁ ଶୁଣୁଛନ୍ତି। ସେଇଥିପାଇଁ ରାଜର ଦେହ ଏତେ ଖରାପ ହେଉଛି। ଯେମିତି ବି ହେଲେ ରକ୍ତ ଯୋଗାଡ଼ କରିବି। ରାଜ ମୋତେ ମା ବୋଲିକା ଡାକିଛନ୍ତି। ଯଦି ମୁଁ ଥାଉ ଥାଉ ଦି ବୋତଲ ରକ୍ତ ପାଇଁ ରାଜଙ୍କ ଜୀବନ ବିପଦ ଆଡ଼କୁ ଠେଲି ହେଇଯିବ, ତାହେଲେ ଠିକ୍ ମୋ ଜୀବନ। ଗୋବିନ୍ଦ, ତମେ ଫୋନ କାହିଁକି ଉଠଉନ? ତମେ କୋଉଠି ଅଛ ଗୋବିନ୍ଦ, କୋଉଠି ଅଛ ତମେ? ପ୍ଲିଜ୍ ମୋ ଫୋନ୍ ଉଠାଅ। ଡାଉନ ହେବା ଆରମ୍ଭ ହୋଇଗଲାଣି, ତାକୁ ନିଶ୍ୱାସ ନେବାରେ ବି ପ୍ରୋବ୍ଲେମ ଆରମ୍ଭ ହୋଇଗଲାଣି। ମୁଁ ଆପଣଙ୍କୁ ସତର୍କ କରିଥିଲି, କେସ୍ ହାତରୁ ଖସିଯିବା ଅବସ୍ଥାକୁ ଆସିଲାଣି। ମଜା ଲାଗିଛି ନା କ'ଣ? ମନ ଇଚ୍ଛା ଦୌଡ଼ୁଛ? ଇଏ କ'ଣ ତମ ଗାଁ ଗହିର? କୁଆଡ଼ୁ ସବୁ ଆସିଛ? ଗାଡ଼ି ଚଢ଼ି ଯାଇଥିଲେ, ପବ୍ଲିକ ମୋତେ ମାରିଥାନ୍ତେ ଆଉ ମୋ ଗାଡ଼ିକି ବି ଜାଳି ଦେଇଥାନ୍ତେ। ଏଇଟା ସିଟି, ଆଖି କାନ ଖୋଲା ରଖି ଚାଲ। ଅନ୍ଧ ଭଳିଆ ଚାଲିଲେ କେଉଁ ଗାଡ଼ି ତଳେ ଜୀବନ ଯିବ ସେଇଟା ବି ଜାଣିପାରିବନି। ଏବେ ଯଦି ବ୍ରେକ୍ ମାରୁ ମାରୁ ଗାଡ଼ି ତୁମଠିରେ ଲାଗିଯାଇଥାନ୍ତା, ତାହେଲେ ମୁଁ ତୁମକୁ କ୍ଷମା ମାଗିଥିଲେ ତୁମେ ମୋତେ କ୍ଷମା କରିଥାନ୍ତ? ମୋତେ କ୍ଷମା କରିଦିଅନ୍ତୁ, ଆକ୍ଚୁଆଲି ମୋ ପୁଅ ଏବେ ହସ୍ପିଟାଲରେ ଅଛି ଆଉ ସେଇଥିପାଇଁ ମୋ ମୁଣ୍ଡ ଟିକେ କାମ କରୁନି। ସରି, କ'ଣ ହେଇଛି ମୋତେ କୁହ? ଭୁଲ କରିବେ ସିଏ, ତମେ ମୋତେ ଧକ୍କା ମାରିବ କି ହୁଅ ତୁମେ? ସେ ଯିଏ ହେଇଥାନ୍ତୁ ସାଙ୍ଗରେ ନେଇକିରି ଯାଅ, ରାସ୍ତାରେ ଚାଲିବା ଶିଖାଅ। ଟିକେ ଯଦି ବ୍ରେକ୍ ମାରି ଏପଟ ସେପଟ ହେଇଥାନ୍ତା, ଏଠି ନୁହଁ ହସ୍ପିଟାଲ ବେଡ଼୍ରେ ପାଇଥାନ୍ତ। ହଉ, ଗୋବିନ୍ଦ, ରାଜଙ୍କ ଦେହ ବହୁତ ଖରାପ ହେଇଚାଲିଛି। ଆନି, ତମେ ଜମା ବ୍ୟସ୍ତ ହୁଅନି, ରାଜ ବହୁତ ଜଲ୍ଦି ଠିକ୍ ହେଇଯିବ, ତା ପାଇଁ ବ୍ଲଡ୍ ମିଳିଯାଇଛି। ଗଜେନ୍ଦ୍ର ବାବୁ ବାରମ୍ବାର ରୋହନଙ୍କୁ ଫୋନ୍ କରୁଛନ୍ତି, ରୋହନ ଫୋନ୍ ରିସିଭ୍ କରୁନାହାନ୍ତି କି କଲ୍ ବ୍ୟାକ୍ ବି କରୁନାହାନ୍ତି। ଆଶ୍ଚର୍ଯ୍ୟ କଥା, ରୋହନ ତ ଏମିତି ନଥିଲେ ଏମିତି କାହିଁକି ବିହେଭ୍ କରୁଛନ୍ତି? ମୋତେ ଟିକେ ରୋହନଙ୍କ ସହିତ କଥା ହେବାକୁ ପଡ଼ିବ। ମୋତେ ଲାଗୁଛି ବଦହଜମି ହେଇଯାଇଛି, ନହେଲେ ଏତେ ସମୟ ହେଲା ପେଟ ଦରଜ କମୁନି କାହିଁକି? ଆରେ ଶୁଣ, ଏମିତି ବହୁତ ସମୟରେ ହୁଏ, ଏ ଘରେ ଯେତେ ସବୁ ଘଟଣା ଘଟୁଛି କାହା ଦେହ ଠିକ୍ ରହିବୁ କହିଲୁ? ଶୁଣ,
ତୁ ରେଷ୍ଟ ନେ, ଆମେ ତୋ ପାଖରେ ବସିଛୁ। ଦୁଇ ଘଣ୍ଟା ଖଣ୍ଡେ ରେଷ୍ଟ ନେଇଗଲେ ତତେ ପୁରା ଭଲ ଲାଗିବ। ଆଚ୍ଛା, ମୋ ୱାଶରୁମ୍ ଯିବା ଭିତରେ କିଛି କଲ୍ ଆସିଥିଲା କି? ଦେଖୁନୁ, କିଏ ଫୋନ୍ କରିଥିଲେ ମିସ୍ କଲ୍ ଦେଖେଇବନି। ଫୋନ୍ ତ ଏଇଠି ଥିଲା, ଆଉ ମୁଁ ବି ଏଇଠି ଅଛି। ଫୋନ୍ କି ମେସେଜ୍ କିଛି ବି ଆସିନି। ଓ ମାଇ ଗଡ୍, ଏ ଶାଶୁ ବୋହୂ ଏତେ ମିଛ କହୁଛନ୍ତି! ତାମାନେ ରୋହନକୁ ରାଜର ପ୍ରୋବ୍ଲେମ୍ ଜଣାଇବା ପାଇଁ ସବୁ ଚେଷ୍ଟାକୁ ଏମାନେ ବାଟରୁ ହିଁ ବେକାର କରିଦେଇଛନ୍ତି। ରୋହନ କିଛି ବି ଜାଣିନି। ବାବା ରୋହନ, ରାଜ ପାଇଁ ତୋ ମନ ଯଦି ବେଶୀ ବ୍ୟସ୍ତ ହେଉଛି ତାହେଲେ ଗୋଟେ କାମ କର। ଠାକୁରଙ୍କ ପାଖରେ ରାଜ ପାଇଁ ଶୁଭ ମନାସି କିଛି ସମୟ ପ୍ରାର୍ଥନା କର। ଆଉ ହଁ, ରାଜ ସାଙ୍ଗରେ ନା ଦେବକୀର କଷ୍ଟ ପାଇଁ ଆଉ କିଛି ସମୟ ପ୍ରାର୍ଥନା କର, ହେଲା? ଶୁଣ, ମୋ ପାଇଁ ବି ଟିକେ ପ୍ରାର୍ଥନା କରିଦେବ। ମୋ ପେଟ କାଟିବାଟା ସତ ନୁହେଁ ମାମା, ଖାଲି ରୋହନକୁ ରାଜଙ୍କ ପାଖକୁ ଯିବାକୁ ଅଟକେଇବା ପାଇଁ ମୋତେ ନାଟକ କରିବାକୁ ପଡ଼ିଲା। ମୁଁ ଜାଣିଛି, କାଳେ ତୋ ଗୁଇନ୍ଦା ଅଫିସର ସ୍ୱାମୀ ତୋ ମିଛ ଧରିଦେବ ବୋଲି ମୁଁ ସେଇଥିପାଇଁ ଏଠି ତୋ ପାଖରେ ଜଗିକି ବସିଛି। ମୁଁ ଏବେ ବୁଝିପାରୁଛି ମାମା, ରୋହନ ବହୁତ ସରଳ, ଆଉ ତାଙ୍କର ସରଳତା ଆମକୁ ସୁଯୋଗ ଆଣିଦେବ। ଜାଣିଛ ମାମା, ଆନି, ଗୋବିନ୍ଦା ଆଉ କାକାଙ୍କର ସବୁ କଲ୍ ଆଉ ମେସେଜ୍ ଡିଟେଲ୍ସ ମୁଁ ରୋହନଙ୍କ ଫୋନ୍ରୁ ଡିଲିଟ୍ କରିଦେଇଛି। ଆରେ ରାଜ, ମରୁ କି ବଞ୍ଚୁ ସେଥିରେ ଆମର କିଏ ଯାଏସ୍? ଏବେ କେବଳ ଆମେ ଆମ କଥା ଭାବିବା, କେବଳ ଆମ କଥା। ଆରେ ଆନି, ରୁହ, ତମ ଲୁଗା ଲାଗିଯାଇଛି ଗାଡ଼ିରେ, ମୁଁ ଗାଡ଼ି ଧୋଉଛି। ନାଇଁ ନାଇଁ ନାଇଁ, ତମେ ବ୍ଲଡ଼ ନେଇକି ଯାଅ, ମୋତେ ଗାଡ଼ି ଚାବି ଦେଲ, ଦିଅ। ଆନି, ମୁଁ ମୁଁ କହିଲି ନା, ତମେ ଯାଅ, ତମେ ଗାଡ଼ି ଦେବ ତ? ହଁ, ଯାଅ, ତମେ ଗାଡ଼ି ଦେବ। ଆରେ ତମେ ଯାଅ, ମୁଁ କହୁଛି। ହଁ, ତମେ ଆସ। ଆପଣ ଏ ବ୍ଲଡ଼ ପାଉଚ୍ଟା ନେଇକି ରାଜକୁ ଦେବା ପାଇଁ ଆରେଞ୍ଜମେଣ୍ଟ କରନ୍ତୁ। ସିଷ୍ଟର, ଶୀଘ୍ର ପେସେଣ୍ଟକୁ ବ୍ଲଡ଼ ଦେବାର ଆରେଞ୍ଜମେଣ୍ଟ କର, କୁଇକ୍। ଆକ୍ଚୁଆଲି ବାଟରେ ଆସୁ ଆସୁ ଆଉ ଗୋଟେ ପାଉଚ୍ ଲିକ୍ ହେଇଗଲା, ତ ସେଇ ବ୍ଲଡ଼ ପାଉଚ୍ଟା ନଷ୍ଟ ହୋଇଯାଇଛି। ବଟ୍ ଡୋଣ୍ଟ ୱରି, ଆପଣ ଏଇ ବ୍ଲଡ଼ଟା ଧୋଇଦେଉ, ମୁଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବ୍ଲଡ଼ ପାଉଚ୍ ଆରେଞ୍ଜ କରିଦେବି। ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି। ଡକ୍ଟର ପ୍ଲିଜ୍, ଆପଣମାନେ ଏଠି କାହିଁ ଠିଆ ହେଲେ? ଯେତେ ଶୀଘ୍ର ଆଉ ଗୋଟେ ବ୍ଲଡ଼ ପାଉଚ୍ ଯୋଗାଡ଼ କରିବେ ସେତେ ଶୀଘ୍ର ଭଲ।
ଯଦି ଏହା ହିଁ ହବାର ଥିଲା ତାହେଲେ ରାଜକୁ ଆମ ପାଖରେ କ'ଣ ପାଇଁ ଆଣି ପହଞ୍ଚାଇଲେ ହେ ପ୍ରଭୁ? ଓହୋ ସମୁଦୁଣୀ ସମୁଦୁଣୀ, ତମେ କାହିଁକି ଏମିତି ବ୍ୟସ୍ତ ହେଉଛ କହିଲ? ଏମଏଲ୍ର ନାତିର ରକ୍ତ ଦରକାର, ସେଇଟା ପୁଣି ମିଳିବନି? ତମେ ଜମା ବ୍ୟସ୍ତ ହୁଅନି, ଯେଉଁଠୁ ଯେମିତି ହଉ ସେ ମାନେ ବ୍ଲଡ଼୍ଟା ଯୋଗାଡ଼ କରିଥିବେ ନା, ଅଯଥାଟା ଖାଲି ବ୍ୟସ୍ତ ହେଉଛ। ନାଇଁ ସମୁଦୁଣୀ, ଏଇ ବ୍ଲଡ଼୍ ଗ୍ରୁପ୍ ସହଜରେ ମିଳେନି। ଥରେ ଗୋବିନ୍ଦା ବାପାଙ୍କର ବ୍ଲଡ଼୍ ଦରକାର ପଡ଼ିଥିଲା, ଆମେ ତାକୁ ଖୋଜି ପାଇବା ପାଇଁ ବହୁତ ହଇରାଣ ହେଇଥିଲୁ। ମୋ କଥାକୁ ଭୁଲ ବୁଝିବେନି ସମୁଦୁଣୀ, ଘରେ ଯଦି ନିଶା ଭଉଣୀ ଆଉ ଦେବକୀ ଭଳିଆ ଲୋକ ଥିବେ ତାହେଲେ ଏ ଘର ଲୋକଙ୍କୁ ରକ୍ତ କ'ଣ, ପାଣି ଟିକେ ବି ମିଳିବା ସମ୍ଭବ ନୁହେଁ। ସେପଟେ ଆନି ଆଉ ଗୋବିନ୍ଦା କେତେ ଟେନସନରେ ଦୁଇ ବୋତଲ ରକ୍ତ ପାଇଁ ଧାଁ ଦୌଡ଼ କରୁଛନ୍ତି, କିନ୍ତୁ ଏଠି ନିଶା ଭଉଣୀ ଆଉ ଦେବକୀ ମିଛ ନାଟକ କରି ରୋହନକୁ ଜବରଦସ୍ତି ଏ ଘରେ ରଖିଛନ୍ତି, ଯେମିତିକି ରୋହନ ରାଜ ପାଖକୁ ଯାଇପାରିବେନି କି ରାଜ ଭଲ ହେଇ ଏ ଘରକୁ ଆଉ ଫେରିବନି। ଏନ୍ଆର୍ଆଇ ମାଉସୀ କ'ଣ ବଡ଼ ମା ଆଉ ବଡ଼ ଭାଉଜଙ୍କ ବିଷୟରେ ଯାହା ତାହା ଗପି ଯାଉଛନ୍ତି? ନା, ମୋତେ ଯାଇ ତୁରନ୍ତ ସେ ଦୁଇ ଜଣଙ୍କୁ ଜଣାଇବାକୁ ପଡ଼ିବ। ଏମିତି କିଛି କରିବା ତ ବହୁତ ଦୂରର କଥା ସମୁଦୁଣୀ, ଏମିତି ଭାବିବା ମଧ୍ୟ ମୋ ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ନିଶା ଭଉଣୀ ଆଉ ଦେବକୀ ମଣିଷ ପଣିଆର କେତେ ତଳକୁ ଖସି ଯାଇଛନ୍ତି ସେ କଥା ମୁଁ ଆଜି ନିଜ ଆଖିରେ ଦେଖିକି ଆସିଲି। ଆମ ଘରକୁ ଆସି ମୋ ନାଁରେ ଚୁଗୁଲି ଚଲେଇଛ? ତମେ ଯଦି ଆନିର ମାଆ ନ ହେଇଥାନ୍ତ ନା, ତାହେଲେ ମୋ ପଛରେ ଚୁଗୁଲି କରିବାର ପରିଣାମଟା କ'ଣ ମୁଁ ତମକୁ ଜଣାଇ ଦେଇଥାନ୍ତି। ପଛରେ ନୁହେଁ, ମୁଁ ତମ ସାମ୍ନାରେ କହିବି ତମେ ଆଉ ଦେବକୀ ମିଶି ମିଛ ନାଟକ କରି ରୋହନକୁ ରାଜ ପାଖକୁ ଯିବାକୁ ନ ଦେଇ ଏ ଘରେ ଅଟକେଇକି ରଖିଛ। ସମୁଦି, ଗୋବିନ୍ଦା ଆଉ ଆନି ସମସ୍ତେ ମିଶିକି ରୋହନକୁ ବାର ବାର କଲ୍ କରିଛନ୍ତି, ମେସେଜ୍ ବି କରିଛନ୍ତି, ଆଉ ତମେ ସେ ସବୁକୁ ଡିଲିଟ୍ କରିଦେଇଛ। ନାନି, ମୁଁ ନିଜେ ଯାଇକି କହିକି ଆସିଛି ପରା। ସମୁଦୁଣୀ, ସେ କଥା ବି ରୋହନକୁ ଏମାନେ ଜଣାଇ ନାହାନ୍ତି, ୟା ପରେ ରାଜର ଯଦି କିଛି ହୁଏ ଆଉ ସେଥିପାଇଁ କେବଳ ତମେ ଦୁଇ ଜଣ ହିଁ ଦାୟୀ ରହିବ। ତମେ ମିଛ କହୁଛ, ମନଗଣା କଥା କହୁଛ, ମୋ ବିରୁଦ୍ଧରେ ଏ ଲୋକମାନଙ୍କୁ ମତଉଛ ତମେ। ଚାକରାଣୀ ଚାକରାଣୀ ଜାଗାରେ ରହ। ବା ଲକ୍ଷ୍ମୀ ବା, ଆଜି ଯାଇ ମିନତିକୁ ଏ ପରିବାରର ଏ ଘର ଲୋକ ବୋଲି ଆମେ ମାନି ଆସେ, ଆଉ ତୋ ସମୁଦୁଣୀ ତାକୁ ମନ ଇଚ୍ଛା ଅପମାନ ଦେଉଛନ୍ତି, ଆଉ ତୁ ଠିଆ ହେଇକି ଏସବୁ ଶୁଣୁଛୁ, କିଛି କହୁନୁ? ମିନତି ଆଜିକାଲି ତା ସୀମା ଟପି କଥାବାର୍ତ୍ତା କରୁଛି ନାନୀ, ତାକୁ ବୁଝେଇ ଦିଅ, କିଛି କଥା କହିବା ପୂର୍ବରୁ ଶହେ ଥର ଭାବିଚିନ୍ତି କହୁ। ବୁଝିଗଲି, ମିନତି ମୋ ପକ୍ଷ ନେଲା, ସେଇଟା ତମେ ସହିପାରିଲନି। ଏ ଘରେ ସମସ୍ତେ ମୋ ଶତ୍ରୁ ହେଇଗଲେ, ମିନତି ମୋତେ ଟିକେ ଭଲ ପାଉଛି ବୋଲି ସେଇଟା ତମମାନଙ୍କର ଅଡ଼ୁଆ ହେଇଗଲା। ଏଇଠି ବଡ଼ ସମୁଦୁଣୀ, ଏ ସେ କଥା ଛାଡ଼ ମ, ଆମେ ଆମେ ଟିକେ ମୂଳ ଆଡ଼ କଥାଟାକୁ ନେବା। ମାନେ କଥା କ'ଣ କି, ଏ ଦେବକୀର ପେଟ କାଟିବାଟା ଏ କଥା କ'ଣ ସତ ନା? ପେଟ କାଟିବା ବାହାନା ଦେଖେଇ ରୋହନ ବାବାଙ୍କୁ ଘରେ ଅଟକେଇଛି, କହୁନ ସତ କୁହ। ଏଇ ତ ବୁଝିଲ ବଡ଼ ସମୁଦୁଣୀ, ଡାକ୍ତରଖାନାରୁ ସାନ ସମୁଦି, ଆନି, ଗୋବିନ୍ଦା କେତେ ଥର ଫୋନ୍ କରୁଛନ୍ତି, ହେଲେ ଏକଥା ତମେ ରୋହନ ବାବାଙ୍କୁ କହିଛ ନା କହିନା? ମ
ହେଲେ ସାନ ସମୁଦ୍ରୁଣୀ ତ ନିଜେ ଯାଇ ତମକୁ ଏକଥା କହିଥିଲେ ନା? ଏକଥା ତମେ ରୋହନ ବାବାଙ୍କୁ ଜଣେଇନ ନା ଜଣେଇଛ? କହୁନା, ଏ ମନୀଷା ଆସି କେତେବେଳେ ଲୁଚି ଲୁଚି ଆମ କଥା ଶୁଣିଲା, ସେଇଟା ମୁଁ କି ଦେବ କି ଜାଣିପାରିଲୁନି କେମିତି, କିନ୍ତୁ ଏବେ କଥାଟା ସତରେ ଅଡ଼ୁଆ ହେଇଗଲା। ରୋହନ କାନରେ ଏ କଥା ପଡ଼ିଲେ ମୋ ଉପରୁ ତାର ବିଶ୍ୱାସ ପୁରା ତୁଟିଯିବ। ଯାହା ବି ହେଇଯାଉ, ମୁଁ ମୋ ପତିଆରାଟା ଛାଡ଼ିବିନି। ତମର ଏତେ ସାହସ ମୋ ଘରେ ଠିଆ ହେଇକି ମୋତେ ପ୍ରଶ୍ନ ପଚାରୁଛ? ଏଇ ତ ଠିକ୍ ଅଛି ନାନୀ, ତାଙ୍କ ପ୍ରଶ୍ନ ପଚାରିବାଟା ଯଦି ତମକୁ ଠିକ୍ ଲାଗୁନି ତେବେ ତମେ ବି ତାଙ୍କୁ ଉତ୍ତର ଦିଅନି। ହେଲେ ଏସବୁ ଜାଣିବାର ଅଧିକାର ମୋର ଅଛି ନାନୀ, ମୁଁ ଏଇ ସମାନ ପ୍ରଶ୍ନ ତମକୁ କରୁଛି। ମୁଁ କି ଦେବ କି ସେମିତି କିଛି ବି କହିନି। ତୋ ସମୁଦୁଣୀ ଆମ ନାଁରେ ମିଛ କଥା କହୁଛନ୍ତି, ମୋତେ ଲାଗୁଛି ଇଏ ତାଙ୍କ ଘର ସଂସାର ଉଜାଡ଼ି ଦେଇ ଏଠିକି ଆସିଛନ୍ତି ଆମ ଘର ସଂସାର ଉଜାଡ଼ିବା ପାଇଁ, ଷଡ଼ଯନ୍ତ୍ର କରିବା ପାଇଁ। ୟା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ସ୍ୱାର୍ଥ ଅଛି। ଦେଖନ୍ତୁ, ଚୁପ୍, ମୁଁ କଥା ହେଲାବେଳେ ମୋ କଥା ଉପରେ ଯିଏ ଯଦି କଥା ହୁଅନ୍ତି ସେଇଟା ମୁଁ କେବେ ବି ବରଦାସ୍ତ କରେନି। ମୁଁ ଯାହା କହୁଛି ଚୁପ୍ଚାପ୍ ଠିଆ ହେଇକି ମନ ଦେଇକି ଶୁଣ। ଦେବକୀ ଉପରେ ଆଉ ମୋ ଉପରେ ଯେଉଁ ଅଭିଯୋଗ ଆଣିଛ ତାର ପ୍ରମାଣ ଅଛି ତମ ପାଖରେ? ହ୍ୱାଟ୍ ପ୍ରମାଣ? ଇଏ ଯଦି ଆଙ୍କ କଥାକୁ ସତ ବୋଲି ପ୍ରମାଣ କରିଦେବେ ତାହେଲେ ଗୋଟେ ମୁହୂର୍ତ୍ତ ବି ମୁଁ ଏ ଘରେ ରହିବିନି। ଆଉ ହଁ, ମୁଁ କଥା ଦେଉଛି, ଇଏ ଯଦି ଆଙ୍କ କଥା ପ୍ରମାଣ କରି ନ ପାରିଲେ ତାହେଲେ ଗୋଟେ ମୁହୂର୍ତ୍ତ ବି ମୁଁ ଆଙ୍କୁ ଏଠି ଜମା ବରଦାସ୍ତ କରିପାରିବିନି। ୟାକୁ ହିଁ କହନ୍ତି ଚୋର ମୁହଁ ଟାଣ। ଏକଦମ ଅଦ୍ଭୁତ ଲୋକଟେ, ସିଏ ଭଲ ଭାବରେ ଜାଣିଛି ଯେ ମୁଁ ସତ କହୁଛି, ତାପରେ ବି ସିଏ କେତେ ବଡ଼ କଥାଟେ କହିଦେଇକି ଚାଲିଗଲା। ସେ ନିଶାମଣି ଏ ଘରର ଅବସ୍ଥା ଯାହା, କଥା କଥାକେ ଖାଲି ଝଗଡ଼ା କରି ବସୁଛି। ନେନା, ଏ ଦୁନିଆରେ ମୁଁ ଏତେ ସ୍ତ୍ରୀ ଲୋକ ଦେଖିଛି ହେଲେ ଏମିତି ଗୋଟେ ବଦମା ସ୍ତ୍ରୀ ଲୋକ ମୁଁ କେବେ ବି ଦେଖିନି। ତାକୁ ଯେତିକି ଯେତିକି ଦେଖୁଛି ମୋତେ ତ ମାନେ ଖାଲି ଆଶ୍ଚର୍ଯ୍ୟ ହିଁ ଲାଗୁଛି। ଜାଣିଛୁ ନେନା, ଆଉ ସେ ଶାଶୁବୋ ଦୁଇ ଜଣଙ୍କ ବାବଦରେ ମନୀଷା ଆଜି ଯାହା କହୁଥିଲେ ନା, ବାପରେ ବାପ, ଏକଥା ଯଦି ମାନେ ସତ ହେଇଥିବ ନା ତାହେଲେ ତ ସେ ଦୁଇ ଜଣଙ୍କୁ ଜମା ବି ବିଶ୍ୱାସ କରିହେବନି। ଆଚ୍ଛା, ରାଜର କିଛି ଖବର ମିଳିଲା? ତା ପାଇଁ ତ ରକ୍ତ ଯୋଗାଡ଼ ହେଇପାରୁନଥିଲା, ସେଇଥିପାଇଁ ପିଲାଟାର ଅବସ୍ଥା ଖରାପ ଆଡ଼ିକି ଯାଉଛି ବୋଲି ମୁଁ ଖବର ପାଇଥିଲି। ଆଉ ମୁଁ କ'ଣ କହୁଥିଲି କି, ରାଜକୁ ରକ୍ତ ଦେବା ପାଇଁ ଆମେ ଯଦି ଗୋଟେ କିଛି ବ୍ୟବସ୍ଥା କରିଦିଅନ୍ତେ ତାହେଲେ ଯେତିକି ଲୁଣ ଆମେ ଘରୁ ଖାଇଛେ ନା ସବୁ ସୁଝା ପଡ଼ିଯାଆନ୍ତା। କିନ୍ତୁ ଆମର କଳ ଅଛି ନା ବଳ ଅଛି, ଆମେ ବା କ'ଣ କରିପାରିବା? ନରେଶ ସେ ବାବଦରେ ହୁଏତ କିଛି ସାହାଯ୍ୟ କରିପାରିବେ, ତାଙ୍କୁ ଗୋଟେ ମେସେଜ ଦେଇକି ଦେଖେ।